ସିନ୍ଦୁର ଖେଳ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଗୋଟେ ମଜାଦାର ସିନ୍। ଆଉ ସିନ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ୱନ୍ସଙ୍କ ବର୍ଥଡେ ପାଇଁ ତାଙ୍କ ଘରକୁ ସବୁ ଗେଷ୍ଟମାନଙ୍କୁ ଇନଭାଇଟ୍ କରାଯାଇଥିବ। ଆଉ ଘରେ ବି ଭଲ ଡେକୋରେସନ୍ କରାଯାଇଥିବ। ଆଉ ତାପରେ ଅନି ଆଦ୍ୟାଙ୍କୁ ଦେଖି ୱନ୍ସକୁ କହିବ, ଆଜି ଟିଚର ମ୍ୟାମ୍ କେତେ ସୁନ୍ଦର ଦେଖାଯାଉଛନ୍ତି ନା? ତାପରେ ୱନ୍ସ ଆଦ୍ୟାଙ୍କୁ କହିବେ, ଆଦ୍ୟା ସତରେ ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତାପରେ ଅନି ୱନ୍ସକୁ କହିବ, ପାପା ତୁମେ କୁହନା, ଆଦ୍ୟା ତୁମେ ଆଜି ପୁରା ପରି ଭଳିଆ ଦେଖାଯାଉଛ। ତାପରେ ୱନ୍ସ କହିବେ, ଆଦ୍ୟା ତୁମେ ଆଜି ପୁରା ପରି ଭଳିଆ ଦେଖାଯାଉଛ। ଯେମିତି କୌଣସି ରାଜକୁମାରର ସ୍ୱପ୍ନର ଦୁନିଆରୁ ପରିଟିଏ ଓହ୍ଲାଇ ଆସି ତା ସାମ୍ନାରେ ଠିଆ ହୁଏ। ଆଉ ୱନ୍ସଙ୍କ କଥା ଶୁଣି ଆଦ୍ୟା ଟିକେ ସ୍ମାଇଲ୍ କରିଦେବେ। ତ ଦର୍ଶକ ବନ୍ଧୁ, ଆଜିର ପ୍ରୋମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।